সবুকিছি থাই অধা বাত্রে জীবনযুদ্ধ হারিযোগা ব্যক্তিপ্রাই কাহী এ কাহীটি সেই ব্যক্তি যীবনকি কেবল অভিযোগ করে সেই যে যভব কফলতার অতি নিকটরে হার মানি যায় গতকালি প্রকাশ পাই ইউপিএসি সিভিল সর্ভিস পরীক্ষা ফল অনেক সফল সামনা কাহানী সাজল্ট সামান্য সফল মধ্যে সংঘর্ষক লোক রক্ষি ତେବେ ଶୁଣନ୍ତୁ ଝଡ଼ର ମଝିରେ ମୃତ୍ୟୁର ଆଗରେ ସମର୍ପଣ ନ କରି ଲଢ଼େଇ କରିଥିବା ଜଣେ ବ୍ୟକ୍ତିଙ୍କର କାହାଣୀ ଉତ୍ତରପ୍ରଦେଶ ମୌନପୁରୀ ସୁରଜ ତିୱାରୀ ସେ ଦୁଇ ଗୋଡ଼ ଗୋଟିଏ ହାତ ହରାଇ ବି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଏହି ସତେଇଶ ବର୍ଷୀୟ ସତେଇଶ ବର୍ଷୀୟ ସୁରଜ ତିୱାରୀ ଯିଏ ଜଣେ ଦିବ୍ୟାଙ୍ଗ ହୋଇ ବି ଦେଶର ସମ୍ମାନଜନକ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ନଅଶହ ସତର ର୍ୟାଙ୍କ ରଖି ସଫଳତା ପାଇଛନ୍ତି ସୁରଜ ସୁରଜଙ୍କ ଘର ହେଉଛି ଉତ୍ତରପ୍ରଦେଶର ମୌନପୁରୀ ଜିଲ୍ଲା କସ୍ବା କୁରାଭଲି ଗାଁରେ ଗତ ଦୁଇହଜାର ସତର ମସିହା ଜାନୁଆରୀ ଅଣତିରିଶ ପୂର୍ବରୁ ତାଙ୍କ ଦୁନିଆ ବି ଆମ ସମସ୍ତଙ୍କ ଭଳି ସାଧାରଣ ଥିଲା ସେ ବି ଚାଲୁଥିଲେ ସଫଳତା ଆଡ଼କୁ ଦୁଇ ଗୋଡ଼ରେ ଦୌଡ଼ୁଥିଲେ ହେଲେ ଏକ ଭୟଙ୍କର ଦୁର୍ଘଟଣା ତାଙ୍କ ହାତ ଗୋଡ଼ ଛଡ଼ାଇ ନେଲା দিল্লীৰে কলেজ পাঠ পঢ়া চাৰি ঘৰখন ফেৰুবে ট্ৰেন দুৰ্ঘটনাৰে সমুখীন হৈছিল সৌভাগ্যবশতঃ জীৱন সিহঁতা বঞ্চি যায় হেলে সবুদিনপাই দুই গোড় গোটেই হাত আৰু অন্য় হাতৰ আঙুৰি হৰাই বছি তৰ অপৰেচন কহী তলক গোটেই হাত ও আঠু তলক গোড় কটা যায় এই ঘটনা পৰে অত্ৰ যোৱা পাঠ পঢ়িব মুস্কিল হৈ পিছিল হেলে যোদ্ধা কণ কেৱা শিখি জীৱনৰ শেষ প্ৰান্ত যায় সেই ল'িব ଆଉ ଜିତିବ ମଧ୍ୟ ଯେମିତି ସୁରଜ ଜିତିଛନ୍ତି